ବ୍ରହ୍ମପୁରରେ ଚୋର ପୋଲିସ ଖେଳ। ଏପଟେ ପୋଲିସ ଆଉ ସେପଟେ ଚୋରଙ୍କ ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ସହରର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ସହିତ ଅପରାଧୀଙ୍କୁ ଟାର୍ଗେଟ କରି ପୋଲିସ ଗତ କିଛି ଦିନ ଧରି ସହରର ଗଳିକନ୍ଦିରେ ଶକ୍ତି ପ୍ରଦର୍ଶନ କରୁଛି ସତ, ହେଲେ ସେପଟେ ପୋଲିସକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ସହରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଜୟପ୍ରକାଶ ନଗର ଠାରେ ଥିବା ଏକ ବ୍ୟାଙ୍କ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କ ଗାଡ଼ିର ଡିକି ଭାଙ୍ଗି 5,60,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।